नमस्कार जय जगन्नाथ आशा करछि आपन समस्त भल थे तेज पुणी थे बाहरी पड़े मामू भणजा एक नया यात्रा आज भिडियोटी बहुत खास होगा जाऊँगी कारण आज आम आपू एक सुंदर मंदिर दर्शन पाई एवं ता सहित चलो रास्तार मजामस्ती और किसी चटपटा खाଇବା पीबार तेबे आमे केउ मंदिर जाउछे एवं कोउठी कोन खाउछे से सब जानिया पई भिडियो से सब निश्चय देखंतु आ जदि आपन हमर मामू भणजा जदि पसंद आछी तेबे भिडियो को लाइक करंतु निज सांग मानक सह शेयर करंतु एवं हम चैनल को सब्सक्राइब करिया जमारू भूलंतु नहीं तेबे चलंतु आरंभ करिया आज धमाकादार ब्लॉग। तो आमे एबे बाहरिचु घर को बाहरी ଯିବା ସମୟରେ ଆମେ ତଳ ରାସ୍ତା ହେଇକି ଆସିଥିଲୁ ତ ତଳ ରାସ୍ତା ହେଇକି ଯିବା ସମୟରେ ଭଣଜା କହିଲେ ଚାଲ ମାମୁଁ ଟିକେ ପଦ୍ମାବତୀ ପାର୍କ ଯିବା ପଦ୍ମାବତୀ ପାର୍କ ତ ଯାଇପାରିବାନି ଆମେ କାରଣ ସନ୍ଧ୍ୟା ହେଇଯିବ ଘରକୁ ଯାଇଥାଏ ତ ପଦ୍ମାବତୀ ପାର୍କ ପୂର୍ବରୁ ଗୋଟେ ମନ୍ଦିର ପଡେ ରାମ ସୀତାଙ୍କ ମନ୍ଦିର ବହୁତ ସୁନ୍ଦର ମନ୍ଦିର ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖୁଛି କେତେ ସୁନ୍ଦର ମନ୍ଦିରଟି ଆଉ ଭିତରେ ବି ଠାକୁରଙ୍କୁ ଦେଖେଇ କେତେ ବଢିଆ ଭାବରେ ଠାକୁର ସଜା ହେଇଛନ୍ତି ତ ଆମେ ଆସି ପହଞ୍ଚିଗଲେ ସେ ମନ୍ଦିର ପାଖରେ ଏବେ ଆଗକୁ ଗଲେ ଆମର ପଡିବ ଯୋଉ ପଦ୍ମାବତୀ ପାର୍କ ଆଉ ଏଠି ସେ ମନ୍ଦିରରେ ଆଗକୁ ଯାଇଥିଲେ ଆମ ପଦ୍ମାବତୀ ପାର୍କ ପଡ଼ିଥାନ୍ତା କିନ୍ତୁ ଆମେ ଯିବୁନି ସନ୍ଧ୍ୟା ହେଇଯିବ ଘରକୁ ଯାଇଥାଏ ତ ଏଠି ଆସି ଠାକୁରଙ୍କୁ ଟିକେ ଦର୍ଶନ କରି ଦଣ୍ଡବତ କଲୁ ଦଣ୍ଡବତ କରିସାରି ପୁଣି ବାହାରିଲୁ ଘର ଆଗମନ କାରଣ ସନ୍ଧ୍ୟା ହେଉଛି ତ 3 ଜଣ ଅଛେ ବାଇକରେ ତ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବାକୁ ପଡ଼ିବ ତ ଆମେ ଟିକେ ମଜାମସ୍ତି କରି ବାହାରିଲୁ ଘରକୁ ଏଇଟା ହେଉଛି ଆମର ଥିବା ଅନ୍ତପୁର ଗୋପାଳପୁର ତଳ ରାସ୍ତା ଏଇ ରାସ୍ତାରେ ମୋତେ ଯିବା ପାଇଁ ବହୁତ ଖାସ ଲାଗେ କାରଣ ଏ ରାସ୍ତାରେ ବହୁତ କିଛି ଦେଖିବା ପାଇଁ ମିଳେ ଆଉ ସେତେ ଗାଡ଼ି ମଟର ବି ନଥାଏ ବହୁତ ଫଙ୍କା ରାସ୍ତା ଥାଏ ଆଉ ଗୋଟେ ଖାସ କଥା ହେଉଛି ନ୍ୟାସନାଲ ଉପରେ ଗଲେ ବହୁତ ଖରା ଯିବା ପାଇଁ ବହୁତ କଷ୍ଟ ଲାଗେ କିନ୍ତୁ ଏ ରାସ୍ତାରେ ଗଲେ ଟିକେ ଛାଇ ଲାଗେ କାରଣ ବହୁତ ସାରା ଗଛ ପତ୍ର ଅଛି ସେଥିପାଇଁ ବହୁତ ଛାଇ ଲାଗେ ଭଲ ଲାଗେ ବି ଯିବା ପାଇଁ ସେତେ ବି କିଛି ଗାଡ଼ି ଘୋଡ଼ା ନାହିଁ ଯାହା ମାର୍କେଟ ଗୋଟେ ଗୋଟେ ଜାଗାରେ ପଡ଼ୁଛି ସେମିତି ତ ସବୁ ଜାଗାରେ ଅଛି କିନ୍ତୁ ନ୍ୟାସନାଲ ଭଳିଆ ଗାଡ଼ି ନାହିଁ ମାର୍କେଟ ସେମିତି ନର୍ମାଲ କିଛି ବି ନୁହଁ ତ ଆମେ ସମସ୍ତେ ଟିକେ ମଜାମସ୍ତି କରି ଚାଲିଲୁ ରାସ୍ତାରେ ଆଉ ମୋତେ ଟିକେ ଆପଣମାନଙ୍କର ସପୋର୍ଟ ଦରକାର ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଲାଇକ୍ କରନ୍ତୁ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ କାରଣ ବଡ଼ ବଡ଼ ବ୍ଲଗର ହେଇଥିଲେ ତାଙ୍କର ଗୋଟେ ଛୋଟିଆ ଭିଡ଼ିଓରେ ବି ଆପଣମାନେ ବହୁତ ସାରା ଲାଇକ୍ ଭଲ ପାଇବା ଦେଇଥାନ୍ତେ ବହୁତ ସାରା ସେୟାର ବି କରିଥାନ୍ତେ ଆମେ ତ ଛୋଟିଆ ବ୍ଲଗର ଆଉ ଆମର ମୁଁ କେବେ ବି ଭିଡ଼ିଓ ବନେଇନି ଭଳିଆ ଲଙ୍ଗ ଭିଡ଼ିଓ ଆଜି ଫାଷ୍ଟ ଟାଇମ୍ ପାଇଁ ଘରକୁ ବାହାରିଛି ଫାଷ୍ଟ ଟାଇମ୍ ବି ଷ୍ଟାର୍ଟ ବି କରିଛି ଆଗକୁ ବି ଆପଣମାନେ ଯଦି ସପୋର୍ଟ କରିବେ ଆହୁରି ଲଙ୍ଗ ଭିଡ଼ିଓ ଆଣିବି ମୁଁ ଆପଣ ଯଦି ସେଇଟା ଭଲ ପାଇବା ଦେବେ ଆହୁରି ଲଙ୍ଗ ଭିଡ଼ିଓ ଆଣିବି ଆହୁରି ଭଲ ଭଲ ଜାଗା ଗଲେ ଏଇଟା ଫାଷ୍ଟ ଟାଇମ୍ ମୁଁ ଆଜି ଘରକୁ ବାଇକ୍ ନେଇକି ଯାଉଥିଲି ତ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିଦେବି ତ ସେଇ ଆଶାରେ ଗୋଟେ ଭିଡ଼ିଓ କରିଛି ଆପଣମାନେ ସପୋର୍ଟ କରିବେ ସେଇ ଆଶା ନେଇକି ମୁଁ ଗୋଟେ ଭିଡ଼ିଓ କରିଛି ଆପଣମାନେ ଯଦି ଲାଇକ୍ କରିବେ ସପୋର୍ଟ କରିବେ ଆଉ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଆଗକୁ ଗ୍ରୋ କରିବେ ତ ମୋତେ ଆଗକୁ ଭିଡ଼ିଓ କରିବା ପାଇଁ ବି ଭଲ ଲାଗିବ ଆପଣ ଯଦି ଭଲ ପାଇବା ନ ଦେବେ ମୋତେ ଭିଡ଼ିଓ କରିବା ପାଇଁ ଜମାରୁ ବି ଭଲ ଲାଗିବନି କାରଣ ଆପଣଙ୍କ ଭଲ ପାଇବାରେ ମୁଁ ଭିଡ଼ିଓ କରୁଛି ଆପଣ ଯେତିକି ଭଲ ପାଇବା ଦେଉଛନ୍ତି ସେତିକି ମୁଁ ଭିଡ଼ିଓ କରୁଛି ଆଉ ଗୋଟେ କଥା ହେଉଛି ମୁଁ ପର ପାଖରେ କାମ କରୁଛି ତ ଟାଇମ୍ ଦେଇପାରୁନି ଟିକେ ସେ ଭିଡ଼ିଓ ଉପରେ ଆଗକୁ ଚେଷ୍ଟା କରିବି ଏଇ ଭିଡ଼ିଓ ଲାଇନରେ ଟିକେ ଟାଇମ୍ ଦେବା ପାଇଁ କାରଣ ଆପଣମାନେ ବି ଭଲ ପାଇବା ଦିଅନ୍ତୁ ମୁଁ ବି ଚେଷ୍ଟା କରିବି ଟିକେ ଲାଇନରେ ଟିକେ ଟାଇମ୍ ଦେବା ପାଇଁ ଆପଣମାନେ ଯେତେ ସପୋର୍ଟ ଦେବେ ମୁଁ ସେତେ ଚେଷ୍ଟା କରିବି ଆଗକୁ ବଢ଼ିବା ପାଇଁ ଆପଣମାନେ ଯେତେ ମୋତେ ପଛରେ ସପୋର୍ଟ କରିବେ ମୁଁ ଆଗକୁ ସେତେ ବଢ଼ି ଚାଲିବି ତ ଟିକେ ଆପଣମାନଙ୍କ ସପୋର୍ଟ ଦରକାର ଆମର ବି ଏଇଭଳିଆ ମାମୁଁ ଭଣଜା ସମସ୍ତେ କଥା କହି କହି ଚାଲୁଥିଲୁ ରାସ୍ତାରେ କ'ଣ ପହଞ୍ଚି କ'ଣ ଖାଇବୁ କେଉଁଠି କ'ଣ ରହିବୁ କ'ଣ କରିବୁ ଘରେ ଗଲେ କ'ଣ କ'ଣ କାମ କରିବୁ ସେସବୁ ବିଷୟରେ ପୁରା ଡିସ୍କସ୍ ଚାଲିଥିଲା ଆଉ ଥର ଆସିଥିଲି ତ ଭିଡ଼ିଓ ହେଇନଥିଲା ଏଥର ବି ଚେଷ୍ଟା କରିବି ଭିଡ଼ିଓ କରିବା ପାଇଁ ଘରେ ସେମିତି ମୋର ଟାଇମ୍ ହୁଏନି କାରଣ ବହୁତ ସାରା କାମ କରିବାକୁ ପଡ଼େ ଘରେ ପହଞ୍ଚିକି ତ ଫିର୍ ବି କେବେ ଦେଖିବି ଘରକୁ ଆସିଲେ ଆମ ଘର ଟୁର୍ କରେଇବି ଆମକୁ ଗାଡ଼ି ଘର ସବୁ ପୁରା ଆପଣଙ୍କୁ ଦେଖେଇବି ତ ଏବେ ଆମେ ଆସିକି ପାଖାପାଖି ପହଞ୍ଚିଗଲୁଣି ବାସୁଦେବପୁର ପାଖାପାଖି କାରଣ ଧୀରେ ଧୀରେ ସନ୍ଧ୍ୟା ବି ଆସିଲାଣି ଆମେ ଟିକେ ବାହାରିବା ପାଇଁ ଲେଟ୍ ହେଇଥିଲା ତାପରେ ସେଠିକି ଘୁରିବା ପାଇଁ ଗଲୁ ତ ଟିକେ ଲେଟ୍ ହେଇଥିଲା ସନ୍ଧ୍ୟା ବି ଆସିଲାଣି ଯେହେତୁ ସନ୍ଧ୍ୟା ଆସିଲାଣି ଟିକେ ଟିକେ ସୂର୍ଯ୍ୟ ବି ବୁଡ଼ିଗଲେଣି ସେଥିରେ ବି ମୁଁ ଆପଣମାନଙ୍କ ପାଇଁ ଅନ୍ଧାରରେ ଭିଡ଼ିଓ କରୁଛି କେମିତି କ'ଣ ଆସିବ ମୁଁ ଜାଣିନି ବଟ୍ କରିଚାଲିଛି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ତ ଏବେ ବାସିକୁ ପହଞ୍ଚିଗଲୁଣି ସେଥିପାଇଁ ଟିକେ ଲାଇଟିଂ ଲାଗୁଛି ମାର୍କେଟଟା ଯେହେତୁ ଅଛି ତ ଟିକେ ଲାଇଟିଂ ଲାଗୁଛି ତ ଆଗକୁ ଗଲେ ଆମର ଡାହାଣକୁ ଗଲେ ପଡ଼ିବ ଜାମଝାଡ଼ି ଭଦ୍ରକ ବାଲେଶ୍ୱର ଯିବା ରାସ୍ତା ବାଁକୁ ଗଲେ ଆମର ପଡ଼ିବ ହେଉଛି ଧାମରା ରାସ୍ତା ସେଇ ରାସ୍ତାରେ ଆମେ ଏବେ ଯିବା ବାଁକୁ କାରଣ ଆମକୁ ତ ଘରକୁ ଯିବାର ଅଛି ତ ସେଥିପାଇଁ ବାଁକୁ ଯିବାର ଅଛି ତ ବାଁକୁ ମୋଡ଼ିଯାଇ ଏଇ ସାଇଡ଼ରେ ଆମର ଯେଉଁ ଅଛି ଏଠି ହସ୍ପିଟାଲ ଆଗକୁ ଯାଇକି ଟିକେ ରହିବା ଆମେ କାରଣ ଟିକେ ଖିଆପିଆ କରିବା ବହୁତ ଘରୁ ବାହାରିକି ଆସିଛେ ଭୋକ ବି ବହୁତ ଜୋରସେ ଲାଗିଲାଣି ସମସ୍ତଙ୍କୁ ତ ସମସ୍ତେ ଟିକେ ବ୍ୟସ୍ତ ହେଇଗଲେଣି ଚାଲ ଖାଇବା ଭଣଜା ବି କହୁଛନ୍ତି ମାମୁଁ ଚାଲ ଖାଇବା ବହୁତ ମୁଁ ବାହାରିକି ଆସିଲିଣି ଭୋକ ବି ବହୁତ ଲାଗୁଛି ତ ଏଇଟା ହେଉଛି ଆମର ହସ୍ପିଟାଲ ତ ଆମେ ଟିକେ ଏଠି ଗାଡ଼ି ରଖିଦେବା ଗାଡ଼ି ରଖିଦେଇକି ପାର୍କିଂରେ ଟିକେ ଦେଖିବା କେଉଁଠି କ'ଣ ମିଳୁଛି
ତ ଏଇଠି ଏବେ ମୁଁ ଷ୍ଟାଣ୍ଡରେ ଟିକେ ଗାଡ଼ି ରଖିଦେଲି। ଗାଡ଼ି ରଖିଦେଇକି ଟିକେ ମାର୍କେଟ ବୁଲାବୁଲି କଲା ପରେ ଜାଣିପାରିଲି ଯେ ଆମ ହସ୍ପିଟାଲ ଆଉ ଆମ ଧାମରା ରୋଡ଼ ମଝାମଝି ଗୋଟେ ଅଛି ଗୁପଚୁପ ଦୋକାନ ଭାଇଙ୍କର। ବହୁତ ବଢ଼ିଆ ଗୁପଚୁପ ଦଉଛନ୍ତି। ଚାଟ୍ ପାମ୍ପଡ଼ି ମାନେ ସବୁ କିଛି ସେ ଦଉଛନ୍ତି। ବହୁତ ବଢ଼ିଆ ଟେଷ୍ଟ ହଉଥିଲା। ଆମେ ବହୁତ ସାରା ଖାଇଲୁ ଆଉ ପ୍ୟାକ୍ ବି କରି ନେଇକି ଆସିଲୁ। ତାପରେ ଏଠି ଯୋଉ ରାମନବମୀ ପାଇଁ ପୁରା ବାଇଶପୁରରେ ସବୁ ସଜେଇକି ରେଡ଼ି। ଆଉ କିଏ ଭଦ୍ରକ ରାମନବମୀ ଯାଉଛନ୍ତି ମୋତେ ଟିକେ କମେଣ୍ଟରେ ଜଣେଇବେ। ମୁଁ ଚେଷ୍ଟା କରିବି ଯିବା ପାଇଁ। ଆପଣମାନେ ସପୋର୍ଟ କଲେ ତ ମୁଁ ଚେଷ୍ଟା କରିବି କାମରୁ ଟିକେ ଟାଇମ୍ ବାହାର କରିକି ଯିବା ପାଇଁ। ଜାଣିନି ମୁଁ ଯାଇପାରିବି କି ନ ଯାଇପାରିବି, ବଟ୍ ଯିଏ ଯିବ ମୋତେ ଟିକେ କମେଣ୍ଟରେ ଜଣେଇବ। ତ ଏମିତି ମଜାମସ୍ତି କରିକି ଚାଲୁଥିବା ରାସ୍ତାରେ ଭଣଜା ବି କହୁଥିଲେ ମାମୁଁ ଚାଲ ଟିକେ ରାମନବମୀ ଯିବା, ଟିକେ ଭିଡ଼ିଓ କରିବା। ମୋର ବି ଇଚ୍ଛା ଅଛି ଯିବା ପାଇଁ, ଦେଖିବା ଚେଷ୍ଟା କରିବି। ଆପଣମାନେ ଯଦି ସପୋର୍ଟ କରିବେ ନିଶ୍ଚୟ ଯିବା ପାଇଁ ଚେଷ୍ଟା କରିବି ମୁଁ। ତ ଫାଇନାଲି ଗପସପ କରିକି ଆମେ ଆସିକି ପହଞ୍ଚିଗଲୁ ଏବେ ଘରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।